ବ୍ୟାପୁଛି କିଡ୍ନି ରୋଗ, ବଢ଼ୁଛି ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା। ଆବଶ୍ୟକୀୟ ପଦକ୍ଷେପ ନେଉନି ସ୍ୱାସ୍ଥ୍ୟ ବିଭାଗ। କେତେ ଦିନ ଜୀବନ ସହ ସଂଗ୍ରାମ କରିବେ ଲୋକେ? ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ବ୍ଲକ ଉପାନ୍ତରେ କୁଡିଆମୁଣ୍ଡା ଗାଁ, ତିନି ୱାର୍ଡ ବିଶିଷ୍ଟ ଗାଁର ଜନସଂଖ୍ୟା କହିଲେ ପାଖାପାଖି 1200। ଉକ୍ତ ଗାଁର ଲୋକେ କହିବା ଅନୁଯାୟୀ ଅଧିକରୁ ଅଧା ଲୋକ କିଡ୍ନି ରୋଗରେ ପୀଡ଼ିତ। ରକ୍ତ ପରୀକ୍ଷା ପରେ ଗାଁ ବୈଦ୍ୟଠାରୁ ଆୟୁର୍ବେଦିକ ଔଷଧ ସହ ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ମଧ୍ୟ ଔଷଧ ଖାଇଲେ, କିନ୍ତୁ କୌଣସି ରକମର ଉପଶମ ମିଳିନଥିବାରୁ ପରବର୍ତ୍ତୀ ସମୟରେ ଟିଟିଲାଗଡ଼, ବଲାଙ୍ଗୀର ପରେ ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି। ଭୁବନେଶ୍ୱରରୁ ଆସୁଥିବା କେତେ ରୋଗ ବିଶେଷଜ୍ଞ ଡାକ୍ତରମାନଙ୍କଠାରୁ ପରାମର୍ଶ କରାଇ ଔଷଧ ଚାଲୁ ରଖିଛନ୍ତି, ହେଲେ ଦିନକୁ ଦିନ ରୋଗ ବଢ଼ିବାରେ ଲାଗିଛି ବୋଲି କୋହବରକଣ୍ଠାରେ କହିଛନ୍ତି ରୋଗୀମାନେ। ଆମର ଗାଁ ଆଜ୍ଞା କିଛି ନାଇଁ ହେଲେ ବି 50 ଖଣ୍ଡେ କିଡ଼ନୀ ବେମାର ରହିଛନ୍, ବାହାରି ଆର ତ 5-10 ଏନ୍ତା ବି ମରି ବି ଗଲେନ। ଆପଣ କିଛି ନାଇଁ ହେଲେ ସରକାର ନଜର ଦେଲେ ଟିକେ, ଯେହେତୁ ବୋଲଛ ମାସକୁ 5000-7000 ଲେଖା ଖର୍ଚ୍ଚା ହେଉଛି, କିଛି କାମ ନାଇଁ ଦେବା। କିଛିଦିନ ହେଲା ବେମାର ସେମାର ହି ମରି ଯାଉଛୁ, ଦୁଃଖେ ସୁଖେ କେତେ ପଇସା ଖର୍ଚ୍ଚା କରିକିରି ଦେଖଛନ୍, ଆମର କିଛି ସୁବିଧା ଗୋଟେ ନାଇଁ ହଉଛେ। ସରକାର ସବୁ ଦୁନିଆ ସବୁ ସୁବିଧା ଟିକେ ଟିକେ ବି କଲେ ନେ କୁଦିଆମୁଡ଼ା କି କିଛି ସୁବିଧା ଗୋଟେ ନାଇଁ ହବାର, ବୁଢ଼ି ହି ଆଲୁ ନେ ପାନ ବୁଇ ବୁଇ ଆମର ଦିନ ଯାଉଛେ। ଗାଁରେ 25ରୁ ଅଧିକ ଲୋକ କିଡ୍ନି ରୋଗରେ ଆକ୍ରାନ୍ତ ଥିବାବେଳେ 5ରୁ ଅଧିକ କିଡ୍ନି ରୋଗରେ ମୃତ୍ୟୁବରଣ କଲେଣି। ତେବେ ସବୁ ଜାଣିଶୁଣି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯାଇଥିବା ଜଣାପଡ଼ିଛି। ତେବେ ଉକ୍ତ ଗାଁଠାରେ ଥିବା ନଳକୂଅ କୂଅ ପାଣିକୁ ପରୀକ୍ଷା କରିବା ପାଇଁ ଦାବି ହେଉଛି। ତେବେ ରୋଗ ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ଯୋଗୁଁ ଲୋକେ ଆତଙ୍କିତ ହେଉଛନ୍ତି। ଏ ସମ୍ପର୍କରେ ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ବିଶ୍ୱରଞ୍ଜନ ଖୁଣ୍ଟିଆ ଗାଁକୁ ଏକ ଟିମ୍ ପଠାଯାଇ ଆବଶ୍ୟକ ଚିକିତ୍ସା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଆଗାମୀ ଦିନରେ ଗାଁରେ ବ୍ୟାପୁଥିବା କିଡ୍ନି ସମସ୍ୟାର ସମାଧାନ କେବେ କରୁଛି ସ୍ୱାସ୍ଥ୍ୟ ବିଭାଗ, ତାହା ଦେଖିବାକୁ ବାକି ରହିଲା। ସ୍ୱାସ୍ଥ୍ୟ ବାବଦରେ ଯେନ୍ ଡିମ୍ ଡିମି ପିଟୁଛନ୍, ଆରୁ ସ୍ୱାସ୍ଥ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ ବୋଲୁଛନ୍, କିନ୍ତୁ ଦେଖିଲା ବେଳକେ ସ୍ୱାସ୍ଥ୍ୟର ଇ ଅବସ୍ଥା, ଆଉ କେବେ ଆପଣଙ୍କର ସରକାରର ଦୃଷ୍ଟି ପଡ଼ବା, ସେ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟର ଦୃଷ୍ଟି ପଡ଼ବା, ସରକାରର ଦୃଷ୍ଟି ପଡ଼ବା, ଆର୍ କେବେ ନିଦ ଭାଙ୍ଗବା, ସେଥିର୍ଲାଗି ଆମେ ସବୁ ଗାଁ ବୋଲେ ବହୁତ ଦୁଃଖିତ ଅଛୁ ଆଜ୍ଞା। ଆମେ ତା ବିଷୟରେ ପଦକ୍ଷେପ ନେବା ପାଇଁ ଆମେ ଖାଲି ଗୋଟେ ମୋବାଇଲ ଟିମ୍ ପଠେଇବୁ, ସେ ଏରିଆରେ ଯାଇକି ଲୋକମାନେ ଆମ ଟିମ୍ ଆମ ସାର୍ମାନେ ଯାଇକି ମୋବାଇଲ ହେଲ୍ଥ ଟିମ୍ ଲାବୋରେଟରୀ ଟିମ୍ ଟେକ୍ନିସିଆନ୍ ଯାଇକି ଟେଷ୍ଟିଂ କରିବେ, ତା ସହିତ ପାଣିର ହାର୍ଡନେସ୍ ଆମେ ଟେଷ୍ଟିଂ କରିବୁ, ଆଉ ତାପରେ ଯେଉଁ ଟ୍ରିଟମେଣ୍ଟ ପାର୍ଟଟା ଆମ ଦ୍ୱାରା ସମ୍ଭବ ହେଇପାରିବୁ ଆମେ ତା ପଦକ୍ଷେପ ନିହାତି ନେବୁ। ଦିନକେ ଦିନ କିଡ୍ନି ବେମାରରେ ଆକ୍ରାନ୍ତ ଅଛନ୍ କୁଟିଆମୁଣ୍ଡର ଗାଁର ଅନେକ ଲୋକ, ତେବେ ଦେଖବାର୍କେ ବାକି ରହିଲା ଇ ଗାଁକେ କେବେ ଆସିକରି ସ୍ୱାସ୍ଥ୍ୟ ବିଭାଗ ଇମାନଙ୍କର ଚିକିତ୍ସା କରୁଛେ। କଟାମାଞ୍ଜିନୁ ଭୁବନେଶ୍ୱର ହଂସ, ଅର୍ଗସ୍ ନ୍ୟୁଜ୍।